ନମସ୍କାର, ମୁଁ ସବିତା। ଡିଜିଟାଲ ସବିତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଧର୍ମ, ଭକ୍ତି ଓ ସାଧନାର ଦେଶ ହେଉଛି ଆମ ଭାରତ। ଭାରତ ବର୍ଷରେ ହିନ୍ଦୁ ଧର୍ମ ପାଇଁ ବିଶେଷ ମହତ୍ଵ ରହିଛି। ଆମ ଓଡ଼ିଶାରେ ଗୋଟିଏ ମନ୍ଦିର ରହିଛି, ଯାହା ଦୁନିଆକୁ ମାନିନଥାଏ। ଆଉ ଇଏ ମନ୍ଦିରର ଭଗବାନ ନିଜ ଭିତରେ ହିଁ ଏକ ରହସ୍ୟ। ପବନ ଯଦି ପୂର୍ବ ଦିଗରେ ହୋଇଥାଏ, ତେବେ ତାହା ପତାକା ପଶ୍ଚିମ ଦିଗରେ ହିଁ ଉଡ଼ିଥାଏ ଏବଂ ମନ୍ଦିର ଭିତରକୁ ପଶିଗଲେ ଆଉ ବାହାରର ଶବ୍ଦ ଶୁଭିବା ବନ୍ଦ ହୋଇଯାଇଥାଏ। ଆପଣମାନେ ଏଇଥିରୁ ବୁଝି ସାରିଥିବେ କି ମୁଁ କୋଉ ମନ୍ଦିର ବିଷୟରେ କହିବାକୁ ଯାଉଛି। ହଁ ବନ୍ଧୁଗଣ, ମୁଁ ସେହି ମନ୍ଦିର ବିଷୟରେ କହୁଛି, ଯାହା ଆମ ହିନ୍ଦୁ ଧର୍ମର ଚାରି ଧାମ ମଧ୍ୟରୁ ଗୋଟିଏ ଧାମ, ଯାହା ସମସ୍ତଙ୍କର ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଧାମ ବିଷୟରେ, ଯାହାକୁ ବୁଝିବା ଅସମ୍ଭବମୟ ହୋଇଥାଏ। ସେଥିପାଇଁ କି ପୁରୀ ଜଗନ୍ନାଥ ମନ୍ଦିରକୁ ରହସ୍ୟମୟ ମନ୍ଦିର ବୋଲି କୁହାଯାଇଥାଏ। ଚାଲନ୍ତୁ ଜାଣିବା ଶ୍ରୀ ଜଗନ୍ନାଥ ମନ୍ଦିରର ଚମତ୍କାର ଓ ତାଙ୍କ ରହସ୍ୟ ବିଷୟରେ ଜାଣିବା। ପୁରୀ ଜଗନ୍ନାଥ ଧାମ ଏ ଦୁନିଆରେ ବିରଳ ଧାମ ମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ଭାରତର ଚାରି ଧାମ ମଧ୍ୟରୁ ଗୋଟିଏ ଧାମ, ଶ୍ରୀ ଜଗନ୍ନାଥ ଧାମ। ଏହି ମନ୍ଦିରକୁ ନେଇ ଆଗରୁ ଅନେକ ମାନ୍ୟତା ରହିଛି। କୁହାଯାଇଛି କି ଭଗବାନ ବିଷ୍ଣୁ ଏହି ଚାରି ଧାମରେ ପ୍ରକୃତରେ ବିରାଜମାନ ଅଟନ୍ତି। ଚାରି ଧାମ ମଧ୍ୟରୁ ପ୍ରଥମେ ସେ ହିମାଳୟ ଶେଷରେ ଥିବା ବଦ୍ରିନାଥକୁ ଯାଇଥାନ୍ତି ଓ ସେହି ବଦ୍ରିନାଥରେ ସ୍ନାନ କରିଥାନ୍ତି। ଏହାପରେ ପଶ୍ଚିମରେ ଥିବା ଗୁଜୁରାଟ ଦ୍ୱାରିକାକୁ ଯାଇ ବସ୍ତ୍ର ବଦଳାଇଥାନ୍ତି। ବସ୍ତ୍ର ବଦଳାଇବା ପରେ ପୁରୀ ଶ୍ରୀ ମନ୍ଦିରକୁ ଆସି ଭଜନ ଗ୍ରହଣ କରିଥାନ୍ତି। ସର୍ବଶେଷରେ ରାମେଶ୍ୱରକୁ ଯାଇ ବିଶ୍ରାମ କରିଥାନ୍ତି। ତ ବନ୍ଧୁଗଣ, ଶ୍ରୀ ଜଗନ୍ନାଥଙ୍କ ରହସ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀ ମନ୍ଦିରରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ। ପୁରୀ ମନ୍ଦିର ହେଉଛି ଭକ୍ତମାନଙ୍କ ପାଇଁ ଏକ ଅପୂର୍ବ ସ୍ଥାନ। ଲୋକମାନେ ଏହା ବିଶ୍ୱାସ କରନ୍ତି କି ଏହି ରହସ୍ୟ ଗୁଡ଼ିକ ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ହୋଇପାରେ, ନହେଲେ ଏଇଭଳି ଚମତ୍କାରିକ ଜିନିଷ କେବେ ବି ଅନୁଭବ ହୋଇନଥାନ୍ତା। ଏହି ସବୁ ଆଶ୍ଚର୍ଯ୍ୟଜନକ ଘଟଣାକୁ ବିଶ୍ୱାସ କରି ଏହି ମନ୍ଦିରକୁ ଭକ୍ତମାନଙ୍କର ପ୍ରତ୍ୟେକ ଦିନ ସୁଅ ଛୁଟିଥାଏ। ଏବେ ପ୍ରଥମ ରହସ୍ୟ ବିଷୟରେ ଜାଣିବା। ପୁରୀ ମନ୍ଦିରରେ ଉଡୁଥିବା ପତାକାଟି ସବୁବେଳେ ପବନର ବିପରୀତ ଦିଗରେ ହିଁ ଉଡ଼ିଥାଏ। ଦ୍ୱିତୀୟରେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରର ଉପରେ ରହିଥିବା ସୁଦର୍ଶନ ଚକ୍ର। ଏହି ଚକ୍ର ପ୍ରକୃତରେ 20 ଫୁଟ ଉଚ୍ଚ ଏବଂ 1 ଟନ ଓଜନରେ ହୋଇଥାଏ। ଏହା ଉପରି ଭାଗରେ ରହିଥାଏ, କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ କଥା ଯେ ଆପଣ ଯେକୌଣସି କୋଣରେ ଥିଲେ ବି ତାହା ଆପଣଙ୍କ ଆଡ଼କୁ ମୁହଁ କରିବାର ଅନୁଭବ ହେବ। ତୃତୀୟ ରହସ୍ୟ, ଏହି ମନ୍ଦିର ଉପର ଦେଇ ଆଜି ପର୍ଯ୍ୟନ୍ତ କୌଣସି ବିମାନ ବା ପକ୍ଷୀ ଉଡ଼ିନାହିଁ। ଆପଣ ଅନ୍ୟ ମନ୍ଦିର ଉପର ଦେଇ ପକ୍ଷୀ ଉଡ଼ିଯିବାର ଓ ବସିଥିବାର ଦେଖିଥିବେ ଓ ବିମାନ ମଧ୍ୟ ଉଡ଼ିଯିବାର ଦେଖିଥିବେ, କିନ୍ତୁ ଏହି ରହସ୍ୟ ପଛରେ କାହାଣୀ କଣ ଆଜି ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଚତୁର୍ଥ ରହସ୍ୟ, ମନ୍ଦିର ଉପରେ ସୂର୍ଯ୍ୟ କିରଣ ପଡ଼ିଥିଲେ ମଧ୍ୟ କେଉଁଠି ବି ମନ୍ଦିରର ଛାଇ ଦେଖିବାକୁ ମିଳିନଥାଏ। ପଞ୍ଚମ ରହସ୍ୟ, ଆପଣମାନେ ଜାଣିଥିବେ କି ଜଗନ୍ନାଥ ମନ୍ଦିରର 4ଟି ଦ୍ୱାର ରହିଛି, କିନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର ହେଉଛି ସିଂହ ଦ୍ୱାର। ଯେତେବେଳେ ସିଂହ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ, ଆଉ ଇଏ ସମୁଦ୍ରର ଲହରୀ ଶବ୍ଦ ଶୁଭିବ ନାହିଁ। ଷଷ୍ଠ ରହସ୍ୟ, ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ଅବଢା ତିଆରି ହୋଇଥାଏ, କିନ୍ତୁ ଏ ମହାପ୍ରସାଦ ଆଜି ଯାଏଁ ନଷ୍ଟ ହୋଇନାହିଁ। ପ୍ରତ୍ୟେକ ଦିନ ପାଖାପାଖି 2000ରୁ 2 ଲକ୍ଷ ଲୋକ ମନ୍ଦିର ପରିଦର୍ଶନ କରିବାକୁ ଆସିଥାନ୍ତି, କିନ୍ତୁ ମନ୍ଦିରରେ ତିଆରି ହୋଇଥିବା ମହାପ୍ରସାଦର ପରିମାଣ ସବୁଦିନ ସମାନ ହୋଇଥାଏ, କିନ୍ତୁ ଆଜି ଯାଏ କେବେ ମହାପ୍ରସାଦ ବଳି ନାହିଁ କି କେବେ ନିଅଣ୍ଟ ମଧ୍ୟ ହେଇନାହିଁ।